ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ, ଏଇଟା ଭାଦ୍ରବ ମାସ ଚାଲିଛି। ସେଥିପାଇଁ ଆମ ଘରେ ହେଉଥିଲା ଖୁଦୁରୁକୁଣୀ ପୂଜା। ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ମାଆଙ୍କୁ ସଜେଇବା ପାଇଁ। ମାଆଙ୍କୁ ସଜେଇ ସାରିଲା ପରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ମାଆଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ଜିନିଷ ଆଣିଥିଲୁ, ଯେମିତିକି ତାଙ୍କର ଚୁନରି ହଉ, ସିନ୍ଦୁର ହଉ ଆଣିଥିଲୁ। ତ ସେଇଟାକୁ ସଜେଇବାକୁ ପଡ଼ିବ। ଆମେ ମାମୁଁ ଦିଦିର ମୋର ବସିକି ସଜେଇଲୁ ମାଆଙ୍କୁ। ମାଆଙ୍କ ପାଇଁ ତିନିଟା ମାଳ ବନେଇଥିଲୁ। ଦୁଇଟା ତାଙ୍କ ବେକରେ ପକେଇଲୁ ଆଉ ଗୋଟେ ଡେକୋରେସନ୍ ପାଇଁ ରଖିଲୁ। ମାଆଙ୍କୁ ଆମେ ବହୁତ ଭଲସେ ସଜେଇଛୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ମାଆଙ୍କ ଡେକୋରେସନ୍ ଆପଣମାନଙ୍କୁ କେମିତି ଲାଗୁଛି। ମାଆଙ୍କ ପାଇଁ ସିନ୍ଦୁର ଚନ୍ଦନ ଏଠି ରେଡ଼ି ହେଇଗଲା। ଆଉ ଆମେ ସମସ୍ତଙ୍କର ଗୋଟେ ଗୋଟେ ନଡ଼ିଆ ବସେଇଲୁ, ନଡ଼ିଆରେ ସିନ୍ଦୁର ଲଗେଇଦେଲୁ, କାରଣ ନଡ଼ିଆରେ ସିନ୍ଦୁର ଲଗାଯାଏ ନା। ମାଆଙ୍କୁ ଲଗେଇଲୁ, ନଡ଼ିଆରେ ବି ଲଗେଇଲୁ। ଏଠି ଆମର ପୂଜା ଷ୍ଟାର୍ଟ ହେବ, ସେଥିପାଇଁ ମୁଁ ବାହାରି ପଡ଼ିଲି ମାଆଙ୍କୁ ପୂଜା କରିବା ପାଇଁ। ଧୂପ ଦୀପ ଲଗେଇକି ଆମେ ଏବେ ଚାଲୁ ବହି ବୋଲିବା ପାଇଁ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ପ୍ରଭୁ ସଙ୍ଗେ ନେଇ ଶୁଣ କହନ୍ତି ପ୍ରଭୁ ନାରାୟଣ। ତପୋଇର ଏ ମହିମା ଶୁଣିଲୁ ଟିକି ପ୍ରିୟ ସହି। ବହି ବୋଲା ସରିଲା ପରେ ମାଆଙ୍କୁ ମୁଣ୍ଡିଆ ମାରିଦେଲୁ। ତାପରେ ଭିତରେ ଟିକେ ଶଙ୍ଖ ଫୁଙ୍କିଦେଲା। ତାପରେ ମା ଆଉ ଥରେ ଭୋଗ ପାଣି ଛିଡ଼ି ହେଇଗଲା। ମାଆଙ୍କୁ ଟିକେ ଦୀପ ବୁଲେଇ ହେଇଗଲା। ଏଠି ଗୋଟେ ଆମର କାଟୁଛି ଫଳ। ତାପରେ ଭୋଗ ସଜଡ଼ା ହେଇଗଲା, ଖାଇକି ଘରକୁ ଗଲୁ।